ଟ୍ରେନରେ ଗଲେ ହେଲମେଟ କେଉଁଠି ରଖିବି ଚିନ୍ତା କରୁଛନ୍ତି କି? ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକି ନା ଆସିଗଲା ପକେଟରେ ଫିଟ୍ ହେଉଥିବା ହେଲମେଟ। କଥାରେ ଅଛି, ହେଲମେଟ ପିନ୍ଧ, ନହେଲେ ଜମରାଜା ନେଇଯିବେ। ସଡ଼କ ସୁରକ୍ଷା ପାଇଁ କଡ଼ାକଡ଼ି ହୋଇଛି ଟ୍ରାଫିକ ନିୟମ, ହେଲମେଟ ପିନ୍ଧିବାକୁ ବାଧ୍ୟ କରାଯାଉଛି। ଏସବୁ ସତ୍ତ୍ୱେ ଲୋକେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଛନ୍ତି ଏବଂ ଦୁର୍ଘଟଣାରେ ପ୍ରାଣ ବି ହରାଉଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ସାଇକେଲ ଚାଳକମାନେ ହେଲମେଟ ପିନ୍ଧିବା ଅପରିହାର୍ଯ୍ୟ। ସାଇକେଲରୁ ଓହ୍ଲାଇଲା ପରେ ହେଲମେଟ ପରି ଏକ ବିଶାଳ ବସ୍ତୁକୁ ନେବା ଆଣିବା କରିବା ଏକ ଅସୁଖକର ବ୍ୟାପାର ହୋଇଥାଏ, ଯାହାକୁ ଦୃଷ୍ଟିରେ ରଖି ସାଇକେଲ ଆରୋହୀ ହେଲମେଟ ପିନ୍ଧିବାକୁ ଅମଙ୍ଗ ହେଉଛନ୍ତି। ତେବେ ସେମାନଙ୍କ ପ୍ରଶ୍ନର ଉତ୍ତରରେ ଜବାବ ଦେ ଜର୍ମାନୀ ବାହାର କରିଛି କିଛି ଅଜବ ହେଲମେଟ, ଯାହାକୁ ଆପଣ ପିନ୍ଧିବେ ଆଉ ନିଜ ପକେଟରେ ବି ରଖିପାରିବେ। କଥାଟା ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ, ଏଣିକି ଆପଣଙ୍କୁ ଆଉ ହେଲମେଟ ଏଣେତେଣେ ରଖିବାକୁ ପଡ଼ିବ ନାହିଁ, ନିଜ ହେଲମେଟକୁ ନିଜ ପକେଟରେ ରଖିପାରିବେ ସମସ୍ତେ। ସମସ୍ତଙ୍କ ପ୍ରଶ୍ନର ସମାଧାନ ସ୍ୱରୂପ ଏକ ବିଶେଷ ଧରଣର ହେଲମେଟ ବାହାରିଛି, ଯାହାକୁ ମୋଡ଼ି ମାଡ଼ି ପକେଟରେ ରଖିହେବ। ଜର୍ମାନୀର ଇନ୍ଫ୍ଲାବି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ହେଲମେଟକୁ ଫୁଙ୍କି ବେଲୁନ୍ ପରି ଫୁଲାଇହେବ। ଏବେ ଆପଣ ଭାବୁଥିବେ କି ଏପରି ହେଲମେଟ କ'ଣ ଆପଣଙ୍କ ମୁଣ୍ଡକୁ ସୁରକ୍ଷା ଦେଇପାରିବ? ଆଜ୍ଞା ହଁ, ଏହା ମୁଣ୍ଡକୁ ଧାତବ ଫୋମ୍ ହେଲମେଟ ଠାରୁ ବି ଅଧିକ ସୁରକ୍ଷା ଦେଇପାରିବ ବୋଲି କମ୍ପାନୀ ଦାବି କରିଛି। ଯାବତୀୟ ଆକାରର ମୁଣ୍ଡକୁ ଖାପ ଖୁଆଇ ପାରୁଥିବା ଏହି ହେଲମେଟକୁ ଚାପି ସେଥିରୁ ପବନ ବାହାର କରିହେବ ଏବଂ ସଙ୍କୁଚିତ କରି ପକେଟରେ ନେଇହେବ। ଏବେ ଆପଣ ଏହା ଶୁଣି ଟିକେ ଖୁସି ହୋଇଯିବେନି, ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଉକ୍ତ ଅଭିନବ ହେଲମେଟ ବଜାରକୁ ଆସିନାହିଁ, ତେବେ ପରୀକ୍ଷାମୂଳକ ଭାବେ ଏହାର ସମସ୍ତ କାମ ସରିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହା ବଜାରକୁ କେବେ ଆସିବ ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।